ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ରାଶିଫଳକୁ। ଆଜି ଜାଣିବା କେଉଁ ରାଶିର ଭାଗ୍ୟ କ'ଣ ରହିଛି, କେଉଁ କେଉଁ ରାଶିର ଭାଗ୍ୟ ବର୍ତ୍ତମାନ ବଦଳିବାକୁ ଯାଉଛି, କାହାର ଭାଗ୍ୟରେ ଆସିବ ଧନବର୍ଷା ଏବଂ କାହାର ଭାଗ୍ୟରେ ରହିଛି ଘାତରାଶି। ଜାଣିବା ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ସମସ୍ତ ରାଶିଫଳ ବିଷୟରେ ବର୍ତ୍ତମାନ କହିବି। ପ୍ରଥମ ରାଶିଟି ରହିଛି ମେଷ ରାଶି। ଆଜି ଚନ୍ଦ୍ରଙ୍କର କୋଣ ସ୍ଥାନରେ ବୃହସ୍ପତି ଅବସ୍ଥାନ କରୁଥିବାରୁ ଭଲ ସମ୍ପର୍କ ଥିବା ବନ୍ଧୁଙ୍କର ସାନ୍ନିଧ୍ୟରୁ ଉପକୃତ ହେବେ। ନୂଆ ଯୋଜନା ସକାଶେ ମନ ବଳାଇ ପାରନ୍ତି, ମାତ୍ର ନିର୍ମାଣାଧୀନ କାର୍ଯ୍ୟ କେତେକ ଆକସ୍ମିକ ସମସ୍ୟା କାରଣରୁ ସ୍ଥଗିତ ରହିପାରେ। ନିକଟ ସମ୍ପର୍କୀୟମାନଙ୍କ ଉପରେ ଭରସା କରି କୌଣସି କାମ କରିପାରିବେ ନାହିଁ। ପରବର୍ତ୍ତୀ ରାଶିଟି ରହିଛି ବୃଷ ରାଶି। ଲାଭ ଭାବରେ ଶନି ଅଭିଳାଷକୁ ପୂରଣ ଦିଗରେ ଅନୁକୂଳ ପରିବେଶ ସୃଷ୍ଟି କରିବେ। ଯାହା ପାଇଁ କଷ୍ଟ ସ୍ୱୀକାର କରି ସାହାଯ୍ୟ କରିଥିଲେ, ସେହି ବ୍ୟକ୍ତି ଶତ୍ରୁତା କରିପାରନ୍ତି। ଅପରିଚିତ ଲୋକଙ୍କ ସହ ସମ୍ପର୍କ ସ୍ଥାପନ କାରଣରୁ ଘର ସଦସ୍ୟ ବିରକ୍ତ ହେବେ। ପ୍ରକାଶନ, ସଙ୍ଗୀତ, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର କ୍ଷେତ୍ରରେ ଉନ୍ନତିର ସୂଚନା ରହିଛି। ପରବର୍ତ୍ତୀ ରାଶିଟି ରହିଛି ମିଥୁନ ରାଶି। ଧନାଧିପତି ଚତୁର୍ଥରେ ରାହୁ ଦୃଷ୍ଟିରେ ଥିବାରୁ ଅର୍ଥ ସମ୍ପର୍କୀୟ ବିବାଦ ସୃଷ୍ଟି ହେବ। ବିଶେଷ କାରଣ ନଥାଇ ପ୍ରତିଯୋଗୀ କିମ୍ବା ପ୍ରତିଦ୍ୱନ୍ଦ୍ୱୀ ଦୋଷାରୋପ କରିପାରନ୍ତି। ପରିବାର ଭିତରେ ପୁରୁଣା କଥାର ଆଲୋଚନା ହିଁ କଳହର କାରଣ ହୋଇପାରେ। ପୁରାତନ ରୋଗର ପୀଡ଼ା ବୃଦ୍ଧି ଯୋଗୁଁ କାମ କରିବାକୁ ନିରୁତ୍ସାହିତ ହୋଇପାରନ୍ତି। ପରବର୍ତ୍ତୀ ରାଶିଟି ରହିଛି କର୍କଟ ରାଶି। ବୃହସ୍ପତିଙ୍କ ଦୃଷ୍ଟିରେ ଚନ୍ଦ୍ର ଅବସ୍ଥାନ କରି ପ୍ରତ୍ୟେକ କାର୍ଯ୍ୟକୁ ସୁରୁଖୁରୁରେ ସମ୍ପନ୍ନ କରିବେ। ନିଜେ ଅସୁବିଧାରେ ଚଳୁଥିଲେ ମଧ୍ୟ ବନ୍ଧୁଙ୍କ କାମରେ ଯଥାସାଧ୍ୟ ସାହାଯ୍ୟ ପାଇଁ ଚେଷ୍ଟିତ ହେବେ। ପରିବାରରେ କାହାର ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ବ୍ୟଥିତ ହେବେ। ବନ୍ଧୁ ଅଭିମାନ ଭରା କଥା କହି ଆପଣ ସାହାଯ୍ୟ କରିନଥିବାରୁ ଦୁଃଖ ପ୍ରକାଶ କରିପାରନ୍ତି। ପରବର୍ତ୍ତୀ ରାଶିଟି ରହିଛି ସିଂହ ରାଶି। ବୁଧ ଓ ଶୁକ୍ରଙ୍କର ସ୍ଥିତିଜନିତ କୌଣସି ବନ୍ଧୁଙ୍କର ପ୍ରତି ଅତ୍ୟଧିକ ଅନୁରକ୍ତି ଭାବୁକ ବନେଇପାରେ। ସାଧାରଣ ଘଟଣାକୁ କେନ୍ଦ୍ର କରି ପାରିବାରିକ ସମସ୍ୟା ବଢ଼ିଯିବା କାରଣରୁ ମାନସିକ ଅସ୍ଥିରତା ଦେଖାଦେବ। ଆଜି କାମର ଚାପ ଯୋଗୁଁ କ୍ଳାନ୍ତି ଅନୁଭବ କରିବେ। କର୍ମକ୍ଷେତ୍ରରେ ପଦସ୍ଥ ବ୍ୟକ୍ତିଙ୍କର ଆଶ୍ୱସ୍ତି ବାକ୍ୟ ଶୁଣି ମନ ହାଲୁକା ହୋଇବ। ପରବର୍ତ୍ତୀ ରାଶି ରହିଛି କନ୍ୟା ରାଶି। ଆପଣ ଅନ୍ୟମାନଙ୍କର କଥାରେ ପ୍ରଭାବିତ ହୋଇ ସମସ୍ୟା ଭିତରକୁ ଟାଣି ହୋଇପାରନ୍ତି। ବନ୍ଧୁଟିର ଆପଣଙ୍କର ପ୍ରତି ଥିବା ଭଲ ମନୋଭାବକୁ ବଦଳାଇ ଦେବାର ଆଶଙ୍କା ଦେଖାଦେବ। ବ୍ୟବସାୟ, ପରିବହନରେ ସମସ୍ୟାର ସମାଧାନ ହୋଇପାରେ। ଆନୁଷ୍ଠାନିକ କାମ ପ୍ରତି ଆନ୍ତରିକତା ବିଶିଷ୍ଟ ବ୍ୟକ୍ତିଙ୍କର ଦୃଷ୍ଟି ଆକର୍ଷଣ କରିବ। ପରବର୍ତ୍ତୀ ରାଶିଟି ରହିଛି ତୁଳା ରାଶି। ରାଶିସ୍ଥ ଚନ୍ଦ୍ର ପ୍ରଭାବରୁ ମନ ଯେପରି କାମ ତଦନୁରୂପ ହେବା କାରଣରୁ ଆନନ୍ଦ ଅନୁଭବ କରିବେ। ଦୀର୍ଘମିଆଦୀ ଯୋଜନା ଫସର ଫାଟିଯିବା କାରଣରୁ ମନ ଭଲ ରହିବ ନାହିଁ। ଅନ୍ୟମାନଙ୍କର ସକାଶେ ଯେତେ ଭଲ କାମ କଲେ ମଧ୍ୟ ସେମାନେ ଆପଣଙ୍କୁ ଭୁଲ ବୁଝିବେ। ଧାର୍ମିକ ଅନୁଷ୍ଠାନରେ ଯୋଗ ଦେଇ ସାମୟିକ ଆନନ୍ଦ ଅନୁଭବ କରିବେ। ପରବର୍ତ୍ତୀ ରାଶି ରହିଛି ବିଛା ରାଶି। ଅଷ୍ଟମ ଓ ବ୍ୟୟାଧିପତିଙ୍କର ସଂଯୋଗ ଯୋଗୁଁ ଆପଣଙ୍କର କଥାବାର୍ତ୍ତା ଅନ୍ୟମାନଙ୍କର ଗ୍ରହଣୀୟ ନ ହୋଇପାରେ। ସମୟ ଭଲ ନଥିଲେ ମଧ୍ୟ କୌଶଳ ଅବଲମ୍ବନ କରି ଆଶା ପୂରଣ ପାଇଁ ଚେଷ୍ଟା କରିପାରନ୍ତି। ସାହିତ୍ୟ, ସଙ୍ଗୀତ, କ୍ରୀଡ଼ା, ଚଳଚ୍ଚିତ୍ରରେ ସୁନାମ ଅର୍ଜନ କରିବେ। ବିଶ୍ୱାସର ସହ କାମ କରି ଚାଲନ୍ତୁ। ବନ୍ଧୁଙ୍କର ସାହାଯ୍ୟ ସହଯୋଗ ଅଭାବ ରହିବ ନାହିଁ। ପରବର୍ତ୍ତୀ ରାଶି ରହିଛି ଧନୁରାଶି। ଗୁରୁକ୍ଷେତ୍ରସ୍ଥ ଶନି ପାରିବାରିକ କ୍ଷେତ୍ରରେ ପ୍ରଶଂସା ଓ ପ୍ରୋତ୍ସାହନ ଲାଭ କରିବ ଦିଗରେ ସହାୟକ କରିବ। ବନ୍ଧୁଙ୍କ ପାଖରେ ରହିଯାଇଥିବା ଅର୍ଥ ଆଦାୟରେ ସକ୍ଷମ ହେବେ। ମାଙ୍ଗଳିକ କାମର ପ୍ରସ୍ତୁତି ସକାଶେ ବିଚଳିତ ବୋଧ କରିପାରନ୍ତି। ବିବାଦୀୟ ଘଟଣାରେ ନୀରବ ରହିବା ଏକ ପ୍ରକାର ଭଲ ହେବ। ପରବର୍ତ୍ତୀ ରାଶି ରହିଛି ମକର ରାଶି। ସପ୍ତମାଧିପତି କର୍ମସ୍ଥ ଯୋଗୁଁ ଆନୁଷ୍ଠାନିକ ସହଯୋଗ ପାଇ କାମ ଆଗକୁ ବଢ଼ାଇବାର ସମର୍ଥ ହେବେ। ସଭା ସମିତି, କ୍ରୀଡ଼ା, ସାହିତ୍ୟ, ସାମ୍ବାଦିକତା କ୍ଷେତ୍ରରେ ପ୍ରଶଂସିତ ହେବେ। ଆଲୋଚନାରେ ଆପଣଙ୍କର କଥାକୁ ବନ୍ଧୁ ଭୁଲ ଦୃଷ୍ଟିକୋଣରୁ ବିଚାର କରିପାରନ୍ତି। ଆଜିର ବ୍ୟବସାୟିକ ସ୍ଥିତି ସନ୍ତୋଷଜନକ ରହିବା ଯୋଗୁଁ ବିଶେଷ ଖୁସି ହେବେ। ପରବର୍ତ୍ତୀ ରାଶି ରହିଛି କୁମ୍ଭ ରାଶି। ଆଜି ତୃତୀୟ କର୍ମାଧିପ ମଙ୍ଗଳ ଏକାଦଶରେ ରହି ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ପୂରଣ କରିବେ। ପାରିବାରିକ ଶୃଙ୍ଖଳା ରକ୍ଷା କରିବାକୁ ଯାଇ କଷ୍ଟ ସ୍ୱୀକାର କରିପାରନ୍ତି। ସହନଶୀଳତା ଗୁଣରୁ ପ୍ରଶଂସିତ ହେବା ସାଙ୍ଗକୁ ଧୈର୍ଯ୍ୟହରା ନ ହେଲେ ଉପକୃତ ହେବେ। ଦୂରଯାତ୍ରା ସମୟରେ ନିଚ ବ୍ୟକ୍ତିର ଜାତିର ବ୍ୟକ୍ତିଙ୍କର ସହାୟତାରୁ ଉପକୃତ ହେବେ। ପରବର୍ତ୍ତୀ ରାଶି ଓ ଶେଷ ରାଶି ରହିଛି ମୀନ ରାଶି। କର୍ମକ୍ଷେତ୍ରକୁ ଗୁରୁଙ୍କର ସ୍ନେହପୂର୍ଣ୍ଣ ଦୃଷ୍ଟି ପ୍ରଭାବରେ ପ୍ରତିକୂଳ ପରିସ୍ଥିତିର ଚାପ କମିଯିବ। ନିକଟତର ବନ୍ଧୁଟି ଦ୍ୱାରା କାମ ହାସଲ ସହଜ ହୋଇଯିବ। ପାରିବାରିକ ବନ୍ଧୁ ମିଳନରୁ ସାମୟିକ ଭାବରେ ସୁଖ କେତେକାଂଶରେ ଭୁଲି ଯାଇପାରନ୍ତି, ଦୁଃଖ କେତେକାଂଶରେ ଭୁଲି ଯାଇପାରନ୍ତି। ଆର୍ଥିକ ଦୁରାବସ୍ଥାକୁ ସୁଧାରିବାକୁ ଯାଇ ବ୍ୟାଙ୍କ ଲୋନ୍ କରିବାକୁ ମନସ୍ଥ କରିପାରନ୍ତି। ତେବେ ଏ ଥିଲା ଆଜିର ସମସ୍ତ ରାଶିଫଳ ସମ୍ପର୍କରେ। ପୁଣି ଆସନ୍ତାକାଲି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ ସମସ୍ତ ରାଶିଫଳ ନେଇ। ଆଜି ପାଇଁ ରହୁଛି, ଧନ୍ୟବାଦ।